ଶ୍ରୀଯୁକ୍ତ ଜୟଦେବ ଜେନା ପୂର୍ବତନ ପିସିସି ସଭାପତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଗୋଟେ ଦୁଃଖଦ ଖବର, ଏମିତି ଗୋଟେ ଖବର ବର୍ତ୍ତମାନ ଆସି ପହଞ୍ଚୁଛି ଏବଂ ଜୟନ୍ତୀ ପଟ୍ଟନାୟକଙ୍କର ଦେହାନ୍ତ ଖବର, କେମିତି ଦେଖୁଛନ୍ତି? ତାଙ୍କୁ ଶେଷ ଥର ପାଇଁ କେବେ ସାକ୍ଷାତ କରିଥିଲେ ଆପଣ? ଜୟନ୍ତୀ ପଟ୍ଟନାୟକ ଆମର ମା ସଦୃଶ ଏବଂ ଜୟନ୍ତୀ ପଟ୍ଟନାୟକର ଦେହାନ୍ତରେ ଆମେ ସମସ୍ତେ ମର୍ମାହତ ଏବଂ ଜୟନ୍ତୀ ପଟ୍ଟନାୟକ କେବଳ ସ୍ୱର୍ଗୀୟ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଧର୍ମପତ୍ନୀ ଭାବରେ ନୁହେଁ, ସେ ଆମମାନଙ୍କୁ ଏତେ ସ୍ନେହ ଶ୍ରଦ୍ଧା ଦୀର୍ଘ 40 ବର୍ଷ ଧରି ଏତେ ସ୍ନେହ ଶ୍ରଦ୍ଧା ଏତେ ମମତାରେ ବାନ୍ଧି ରଖିଥିଲେ, ଆମେ ତାଙ୍କୁ ନିଜର ମା ଭଳି ଭାବୁଥିଲୁ ଏବଂ ସେ ଆଜି ଆମ ଗଣରୁ ଚାଲିଯାଇଛନ୍ତି। ତାଙ୍କର ଶୂନ୍ୟସ୍ଥାନ କେବେ ପୂରଣ ହୋଇପାରିବନି। ଜୟନ୍ତୀ ପଟ୍ଟନାୟକ ଜଣେ ନାରୀ ନେତ୍ରୀ ଭାରତବର୍ଷର, ସେ ମହିଳା କମିଶନର, ସର୍ବଭାରତୀୟ ମହିଳା କମିଶନର ଅଧ୍ୟକ୍ଷା ଥିଲେ, ସେ ମହିଳା କଂଗ୍ରେସର ସର୍ବଭାରତୀୟ ସ୍ତରରେ ମଧ୍ୟ ଅଧ୍ୟକ୍ଷା ଦାୟିତ୍ୱରେ ଥିଲେ ଏବଂ 2 ଥର ସେ ଲୋକସଭାକୁ ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି, ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି ଏବଂ ରାଜନୀତିରେ ତାଙ୍କର ନିପୁଣତା ଅନ୍ୟ କୌଣସି ନାରୀ ନେତ୍ରୀଙ୍କ ତାଙ୍କ ସହିତ ତୁଳନୀୟ ହେଇପାରିବେ ନାହିଁ। ସେ ଆଜି ଆମ ଗହଣରେ ନାହାନ୍ତି, 90 ବର୍ଷ ବୟସରେ ସେ ଚାଲିଯାଇଛନ୍ତି ଏବଂ ତାଙ୍କୁ କେବେ ଆମେ ଭୁଲି ପାରିବୁ ନାହିଁ। କାରଣ ଯେତେବେଳେ କୌଣସି କାମରେ ଆମେ ଯାଉ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ, ଯଦି କାମ ହେଲା ତ ଖୁସି, ଯଦି କାମ ନ ହେଲା ମନ ଦୁଃଖରେ ଫେରିଲା ବେଳେ ସେ ଆମକୁ ବୁଝାନ୍ତି ଯେ ଠିକ ଅଛି, ତମେ ବ୍ୟସ୍ତ ହୁଅନି, ମୁଁ ସାର୍ଙ୍କୁ କହିକି କେମିତି ସେ କାମ ହେଇପାରିବ ମୁଁ ସେ କଥା ବୁଝିବି। ଗୋଟିଏ ମା ବା ପୁଅ ପାଇଁ ଯାହା କରେ ସେ ଆମ ପାଇଁ ସେୟା କରୁଥିଲେ, ତେଣୁ ତାଙ୍କୁ ଭୁଲିବା ସମ୍ଭବ ନୁହେଁ। ତାଙ୍କର ଏ ଶୂନ୍ୟସ୍ଥାନ ପୂରଣ ହେଇପାରିବ ନାହିଁ ଏବଂ ଓଡ଼ିଶା ରାଜ୍ୟ କେବଳ ନୁହେଁ, ଭାରତ ବର୍ଷରେ ତାଙ୍କର ଯୋଉ ସ୍ୱନାମ, ତାଙ୍କ ସେ ଏକ ବିରାଟ ସ୍ୱାଧୀନତା ସଂଗ୍ରାମୀ ପରିବାରରୁ ଆସିଥିଲେ, ଜନ୍ମ ନେଇଥିଲେ ଏବଂ ସେ ପୁରାପୁରି ଭାବରେ ଭାରତ ବର୍ଷରେ ସେ ଇତିହାସ ସୃଷ୍ଟି କରିଛନ୍ତି ଏବଂ ଓଡ଼ିଶା ରାଜ୍ୟରେ ସମସ୍ତ ଲୋକଙ୍କୁ ଆପଣାର କରିଛନ୍ତି। ଆପଣାର କରିକି ନିଜର ପୁତ୍ରବତ ସମସ୍ତଙ୍କୁ ସେ ଦେଖୁଥିଲେ, ଯେଉଁମାନେ ଆମେ 80 ମସିହାରେ ରାଜନୀତିକୁ ଆସିଥିଲୁ, ଆମେ ତାଙ୍କର ଏଇ ଶେଷ ଦିନ ପର୍ଯ୍ୟନ୍ତ ମଧ୍ୟ ଆମେ ତାଙ୍କର ସ୍ନେହ ଶ୍ରଦ୍ଧା ମମତା ଭବିଷ୍ୟତ ଜୀବନରେ ମଧ୍ୟ ଆମେ ତାକୁ ଭୁଲି ପାରିବୁ ନାହିଁ। ସାର୍, ଆପଣ ଏମିତି କିଛି ସ୍ମୃତି ଏବେ ବି ମନେ ରଖିପାରିଛନ୍ତି, ମାନେ ତାଙ୍କ ସହିତ ଭେଟିଛନ୍ତି ଆଉ କେବେ ବି ସେ ମୁହୂର୍ତ୍ତ ଆପଣ ଭୁଲି ପାରିବେ ନାହିଁ, ଜୟନ୍ତୀ ପଟ୍ଟନାୟକଙ୍କ ସହିତ ଆପଣ ଯୋଉ ମୁହୂର୍ତ୍ତ କେତେଟା ବିତେଇଛନ୍ତି? ଏଇ ସେଭଳି ମୁହୂର୍ତ୍ତ ଅଛି, ଯେତେବେଳେ ମୁଁ ପ୍ରଥମ ଥର ପିସିସି ସଭାପତି ହେଇଥିଲି ଏବଂ ପିସିସି ସଭାପତି ହେଲା ପରେ 2009 ମସିହାରେ ମୁଁ ଯେତେବେଳେ ପିସିସି ସଭାପତି ଦାୟିତ୍ୱରୁ ଚାଲିଗଲି, ମୋତେ ସିଏ ମୁଁ ତାଙ୍କୁ ସାକ୍ଷାତ କରିଥିଲି ଦିଲ୍ଲୀରେ, ତାଙ୍କ ସହିତ ମୋର ସାକ୍ଷାତ ହେଇଥିଲା। ସେ ମୋତେ ତାଙ୍କ ଓଡ଼ିଶା ଭବନକୁ ଡାକିଥିଲେ, ସେ ଡାକିକି ମୋତେ କହିଥିଲେ, କହିଲେ ଜୟଦେବ ତମେ ବୋଧେ ମନ ଦୁଃଖ କରୁଛ, ବହୁତ ପରିଶ୍ରମ କରିଥିଲ 5 ବର୍ଷ ତୁମେ ସଭାପତିରୁ ଚାଲିଯାଇଛ ବୋଲି, କିନ୍ତୁ ସମୟ ଆସିବ, ରାଜନୀତିରେ ଗୋଟିଏ ସମୟରେ ସବୁ କଥା ହୁଏ ନାହିଁ, ସମୟ ଆସିଲେ ତୁମେ ନିଶ୍ଚିତ ଭାବରେ ଆହୁରି ଆଗକୁ ଯିବ ଏବଂ ତମକୁ ଧୈର୍ଯ୍ୟ ସାହସର ସହିତ କଂଗ୍ରେସ ଦଳର ବିକାଶ ପାଇଁ, କଂଗ୍ରେସ ଦଳର ଉନ୍ନତି ପାଇଁ କାମ କରିବାକୁ ପଡିବ। ମୋ ସେଇଠି ଲାଗିଲା ଯେମିତି ମୋତେ କେହି କେତେବେଳେ ସେଇ ମୁହୂର୍ତ୍ତରେ ବିଦାୟ ହେଇଯାଇଛି, କେହି କିଛି ଆଲୋଚନା କରୁନାହାନ୍ତି। ସେତେବେଳେ ଗୋଟେ ମା ତାର ପୁଅକୁ ଯେମିତି ସ୍ନେହ ଶ୍ରଦ୍ଧା ଦେଇକି କହେ, ଠିକ ସେଇଭଳି ଭାବରେ ଡାକିକି ସେ ମୋତେ କହିଥିଲେ, ଯୋଉ କଥାକୁ ମୁଁ କେବେ ଭୁଲି ପାରିବି ନାହିଁ। ମୁଁ ଜଗତନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଆତ୍ମାର ସଦ୍ଗତି ହଉ ଏବଂ ତାଙ୍କ ପରିବାରବର୍ଗ, ତାଙ୍କର କନ୍ୟା, ତାଙ୍କର ପୁଅ, ତାଙ୍କର ନାତୁଣୀ, ତାଙ୍କର ପରିବାର ସମସ୍ତେ ସମସ୍ତଙ୍କ ପ୍ରତି ଜଗନ୍ନାଥ ସହାୟ ହୁଅନ୍ତୁ, ଆଶୀର୍ବାଦ ଦିଅନ୍ତୁ ଏବଂ ଯେମିତି ସେ ମାନେ ତାଙ୍କର ସେ କରୁଣା, ତାଙ୍କର ସେ ଶ୍ରଦ୍ଧା ଆମ ପ୍ରତି ସବୁଦିନେ ରହୁ ଏବଂ ଇଏ ପରିବାରକୁ ମଧ୍ୟ ଧୈର୍ଯ୍ୟ ଦିଅନ୍ତୁ ଇଏ ଯନ୍ତ୍ରଣାକୁ ସହ୍ୟ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ଆମ ସହିତ ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା ଆଲୋଚନା କରୁଥିଲେ କି କେଉଁଭଳି ଭାବେ
जयंती पट्टनायक सहित निबिड़ संपर्क थिला कि भली भावे से मन रखिबे एवं को भली भावे माँ भली से भल पाउथिले एवं तांको मध्ये से पुओ भली देखुथिले एभली संपर्क रहितला जयंती पट्टनायक वियोग रे गोटे दुखर छाया खेली जाइछे।